Word meaning practice. Arrogance ମାନେ ଘମଣ୍ଡ, arrogance ମାନେ ଘମଣ୍ଡ। assumption ମାନେ ଅନୁମାନ। instability ମାନେ ଅସ୍ଥିରତା। modernity ମାନେ ଆଧୁନିକତା। realization ମାନେ ଆଭାସ। astonishment ମାନେ ଆଶ୍ଚର୍ଯ୍ୟ। adaptation ମାନେ ଅନୁକଳନ। contribution ମାନେ ଅନୁଦାନ। discussion ମାନେ ଆଲୋଚନା। attraction ମାନେ ଆକର୍ଷଣ। achievement ମାନେ ଉପଲବ୍ଧି। efficiency ମାନେ କାର୍ଯ୍ୟକୁଶଳତା। empowerment ମାନେ ସଶକ୍ତିକରଣ। outlook ମାନେ ଦୃଷ୍ଟିକୋଣ। clarity ମାନେ ସ୍ୱଚ୍ଛତା। priority ମାନେ ପ୍ରାଥମିକତା। coordination ମାନେ ସମନ୍ୱୟ। encouragement ମାନେ ଉତ୍ସାହ। brighten ମାନେ ଉଜ୍ଜଳ କରିବା। pronounce ମାନେ ଉଚ୍ଚାରଣ କରିବା। envy ମାନେ ଈର୍ଷା କରିବା। resign ମାନେ ଇସ୍ତଫା ଦେବା। wish ମାନେ ଇଚ୍ଛା କରିବା। bless ମାନେ ଆଶୀର୍ବାଦ। hope ମାନେ ଆଶା କରିବା। appreciate ମାନେ ପ୍ରଶଂସା। weigh ମାନେ ଓଜନ। wait ମାନେ ଓଦା କରିବା। quarrel ମାନେ କଳି କରିବା। suffer ମାନେ କଷ୍ଟ ପାଇବା। supplicate ମାନେ ନିବେଦନ। cremation ମାନେ ଶବଦାହ। poverty ମାନେ ଦାରିଦ୍ର୍ୟ। stink ମାନେ ଦୁର୍ଗନ୍ଧ। nightmare ମାନେ ଦୁଃସ୍ୱପ୍ନ। misfortune ମାନେ ଦୁର୍ଭାଗ୍ୟ। temerity ମାନେ ଦୁଃସାହସିକତା। misery ମାନେ ଦୁର୍ଗତି। weakness ମାନେ ଦୁର୍ବଳତା। grief ମାନେ ଦୁଃଖ। devotion ମାନେ ଦୃଢ଼ ଭକ୍ତି। illustration ମାନେ ଦୃଷ୍ଟାନ୍ତ। contentment ମାନେ ତୃପ୍ତି। thirsty ମାନେ ତୃଷାର୍ତ୍ତ। boldness ମାନେ ସାହସ। Thank you for watching. Don't forget to subscribe.